नमस्कार, सुप्रभात। मु ज्योतिर्विद डॉक्टर राजकिशोर पाणी आप मानको स्वागत करुची भाग्य भविष्य लाइफ को। दर्शक बंधु, आपण मानकर प्रश्न, आपण मानकर समस्या उपरे आमर कार्यक्रम भाग्य भविष्य। आपण मानकर जे प्रश्न रहुची, समस्या रहुची, ताले स्क्रीन रे फ्लाश होतबा नंबर रे आपण हमको कॉल करंतु। कॉल करिया बेले आपण आपकर सठिक जन्म तारीख, जन्म समय एवं जन्म स्थान कहंतु। दर्शक बंधु, जेंति कि आप माने जानी छंती, प्रत्येक दिन आमे किछि विषय उपर आलोचना करछंती। वर्तमान समय रे विवाह उपर आलोचना करछंती, वैवाहिक दाम्पत्य सुख आपण को केमते मिलि पारिबो, विवाह परे केते सुख शांति आपण पाई पारिबे, केमती मैरेज पार्टनर आपको मिलि पारिबे, केबे आपको मैरेज हबो, आपण लव मैरेज करिबे कि अरेंज मैरेज आपकर हेइ पारिबो, आपकर परिवार सहित आपकर जीवन साथी को केते बैलेंस हेइ पारिबो, तंकर संपर्क उभयों मध्य के सुसंपर्क स्थापन हो पार, ये सब जिनस को देखुं आलोचना करण जातक जुग अच्छी बहुत कहीं बर्तमान समय बहुत करके कि ना कि समस्या आसी समस्यापाई कौन कारण रोचे से सब जिनस को चेक कर आपंकर जातक लग्न को देखुं कहीं लग्न आपंकर स्वभाव सेकेंड हाउस आपंकर आपंकर कथबार्ता फोर्थ हाउस आपंकर मानसिक स्थिति डोमेस्टिक हैप्पीनेस सेवेन्थ हाउस आपंकर लाइफ पार्टनर को ट्रेड केमती लाइफ पार्टनर आपको मिले तांकर स्वभाव तांकर चरित्र केमती रहिबो जहाँ भी आपड़ मैरेज करछंती मैरेज लाइफ रो केते लॉन्गजीविटी रहिबो से देखिया पाई एट्थ हाउस को देखा जाए अष्टम स्थान को विशेष भाव देखा जाए एवं ट्वेल्थ हाउस स्वामी स्त्री मध्य जहाँ भी संपर्क जहाँ भी बंडिंग रहिबो देखिया पाई ट्वेल्थ हाउस को देखा जाए जड़े कलर जरछंत से कथा हेलो नमस्कार कहंतु का विषय जानबे सेती मो हस्बैंड को विषय जानियो कहंतु जन्म तारीख 14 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
ପାପ ଗ୍ରହଙ୍କର ପ୍ରଭାବ ରହୁଛି ଲଗ୍ନ ଉପରେ, କାହିଁକି ନା ଲଗ୍ନ ଆପଣ ଯାହା ବି କାର୍ଯ୍ୟ କରିବାକୁ ଚାହୁଁଛନ୍ତି ଲାଇଫରେ, ଯାହା ବି ପରିଶ୍ରମ କରୁଛନ୍ତି ପରିଶ୍ରମ ରେଜଲ୍ଟ ଆପଣ ପାଇପାରୁନାହାନ୍ତି, ଯାହା ବି ସର୍ଭିସ୍ କରୁଛନ୍ତି ସର୍ଭିସ୍ର ଅଧିକା ଟାର୍ଗେଟ୍ ମିଳୁଛି, ସର୍ଭିସ୍ର ଅଧିକା ପରିଶ୍ରମ କରିବାକୁ ପଡ଼ୁଛି, କିନ୍ତୁ ପୋଜିସନ୍ ପ୍ରମୋସନ୍ ପାଇବା ପାଇଁ କଷ୍ଟ ହେଉଛି ଆପଣଙ୍କୁ, ପାଇପାରୁନାହାନ୍ତି ଆପଣ, ଆକସ୍ମିକ ଭାବରେ କିଛି ନା କିଛି ଖର୍ଚ୍ଚ ଆସିଯାଉଛି ଆପଣଙ୍କର, ଆକସ୍ମିକ ଭାବରେ କିଛି ନା କିଛି ଖର୍ଚ୍ଚ ହୋଇଯାଉଛି ମଧ୍ୟ, ଏବଂ କିଛି ନା କିଛି ହେଲ୍ଥ ଇସ୍ୟୁ ପ୍ରତ୍ୟେକ ସମୟ ଲାଗି ରହୁଛି ଆପଣଙ୍କର ପରିବାରରେ। ବର୍ତ୍ତମାନ ସମୟ ନେଗେଟିଭ୍ ଅଛି, କାହିଁକିନା ବୃହସ୍ପତିରେ ମଙ୍ଗଳ ଚାଲିଛି ବର୍ତ୍ତମାନ ସମୟ, ମଙ୍ଗଳ ଯେହେତୁ ସିକ୍ସଥ ହାଉସ୍ ଲର୍ଡ଼, ଇଲେଭେନ୍ଥ ହାଉସ୍ ଲର୍ଡ଼ ଲଗ୍ନର ପୋଜିସନ୍ ରଖୁଛି, ଶନି ସହିତ ଯୁକ୍ତ ଅଛି, କିନ୍ତୁ ଶୁକ୍ରର ପ୍ରତ୍ୟନ୍ଦ୍ର ଦଶା ବର୍ତ୍ତମାନ ଚାଲିଛି, କିଛି ନା କିଛି ଚେଞ୍ଜେସ୍ ଆପଣଙ୍କର ଲକ୍ଷ୍ୟ କରିବେ ଆପଣଙ୍କର ସର୍ଭିସ୍ରେ, କିନ୍ତୁ ଯାହା ବି ଆପଣ ଟ୍ରାନ୍ସଫର୍ ପାଇଁ ଚିନ୍ତା କରୁଛନ୍ତି, ଚେଷ୍ଟା ମଧ୍ୟ କରୁଛନ୍ତି, ଟ୍ରାନ୍ସଫର୍ ଆପଣଙ୍କ ହୋଇପାରିବ 27 ସେପ୍ଟେମ୍ବର 2022 ପରେ ପରେ, ସର୍ଭିସ୍ରେ ମଧ୍ୟ କିଛି ନା କିଛି ଚେଞ୍ଜେସ୍ ହୋଇପାରିବ, କିନ୍ତୁ ସର୍ଭିସ୍ର କାରକଗ୍ରହ ଶନି ଯେହେତୁ ମଙ୍ଗଳ ସହିତ ଯୁକ୍ତ ଅଛି, ଶନି ଏକ ପାପଗ୍ରହ, ମଙ୍ଗଳ ଏକ ପାପଗ୍ରହ, ଉଭୟ ପାପଗ୍ରହ ଯେତେବେଳେ ଲଗ୍ନ ଉପରେ ପୋଜିସନ୍ ରଖୁଛନ୍ତି, ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ଷ୍ଟ୍ରଗଲ୍ ହେବାକୁ କରିବାକୁ ପଡ଼ୁଛି, ଆର୍ଥିକ ସ୍ଥିତି ମଧ୍ୟ ଆପଣଙ୍କର ଠିକ୍ ରହୁନାହିଁ, ଆକସ୍ମିକ ଭାବରେ ଖର୍ଚ୍ଚ ବଢ଼ିଯାଉଛି, ପ୍ରତ୍ୟେକ ସମୟରେ କିଛି ନା କିଛି ସମସ୍ୟା ଭିତରକୁ ଆପଣ ଟାଣିକି ଆସୁଛନ୍ତି, ସେଥିପାଇଁ ଗୋଟେ ପ୍ରତିକାର ମଧ୍ୟ ଆପଣ କରନ୍ତୁ, ରାଇଟ୍ ହ୍ୟାଣ୍ଡର ମିଡିଲ୍ ଫିଙ୍ଗର୍ରେ ହ୍ୱାଇଟ୍ ଚିକନ୍ ପିନ୍ଧନ୍ତୁ, ଏବଂ ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ବ୍ଲୁ ମୁନ୍ ପିନ୍ଧନ୍ତୁ, ମାନସିକ ସ୍ଥିରତା ପାଇଁ ଏବଂ ଲାଇଫ୍ରେ ପ୍ରପର୍ଲି ଡିସିସନ୍ ପାଇଁ ବହୁତ ପଜିଟିଭ୍ ରହିବ। ଆଉ ଜଣେ କଲେ ଚିନ୍ତା ସହିତ କଥା ହେବା। ହ୍ୟାଲୋ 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 ଆଜ୍ଞା କୁହନ୍ତୁ, କାହା ବିଷୟରେ ଜାଣିବେ? ଆଜ୍ଞା ଭାଇ ବିଷୟରେ ଜାଣିବା ପାଇଁ ଯାଉଥିଲେ। କୁହନ୍ତୁ ଭାଇଙ୍କ ଜନ୍ମ ତାରିଖ। 17 ସେପ୍ଟେମ୍ବର ଆଜ୍ଞା 2004 ଆଜ୍ଞା। ସମୟ କୁହନ୍ତୁ। ଦିନ 2:25। ଜନ୍ମସ୍ଥାନ କୁହନ୍ତୁ। ଭଦ୍ରକ।
ଆଜ୍ଞା ଏଇଥର ତା କ୍ୟାରିୟର କେମିତି ହବ, ପ୍ଲସ ଟୁ ପରୀକ୍ଷା ଦେଇଛି ସେ କେମିତି ହବ ସେ ବିଷୟରେ କହିବେ ଟିକେ। ଆଚ୍ଛା କ'ଣ ପଢୁଛନ୍ତି, ପ୍ଲସ ଟୁ ଆର୍ଟ୍ସ ପଢୁଛନ୍ତି କି ସାଇନ୍ସ ପଢୁଛନ୍ତି ପିଲା? କମର୍ସ। ଆଚ୍ଛା ठीक अच्छे आज्ञा, वर्तमान समय में जहाँ भी एग्जामिनेशन लिखिं आपंकर फ्यूचर केमती रहा क्यों दिग्वे आप गले आपंकर करियर बढ़ी पार से जिनस को लेकिन आप जानक चाहते जेहेतु लग्न रोज आपंकर मकर लग्न पृथ्वी तत्व लग्न आपंकर लग्नाधिपति शनि आप जेहेतु सेभेन्थ हाउस पोजिशन रखुच्छे और लग्न उपर पूर्ण दृष्टि रोचे अधिका अलसुआ स्वभाव रोच पिला प्रत्येक कार्य विलंबर करने चेष्टा करुच्च राशि रोचे तुलाशि चित्रा नक्षत्र तुलाशि चौदह बै सात जेहेतु तुलाशि रोच पिलार नेचर हूँ परोपकारी नेचर अन्य को सा सम्मान करवा पा भर हो किंतु प्रत्येक समय कन्फ्यूजन शिकार हो लाइफ प्रॉपर डिसीजन नहीं पारना करब कि करना द्वंद भितर प्रत्येक समय रोच बर्तमान समय नेगेटिव हो आकस्मिक भाव में किसी ना कि एग्रेसन आसी पिला भितर वर्तमान समय जहाँ भी एग्जामिनेशन लिखी न्यूट्रल रिजल्ट कर पार किंतु विशेष कर देखते आप एम बी ए करूँ पिला जब एम बी ए कर फ्यूचर में तेज़ बहुत बड़ा सर्विस अपॉर्चुनिटी रही पार मिल पार पिला कहीं एम बी ए कारागृह शनि और बुध आप जातक बहुत स्ट्रंग अच्छे जब एम बी ए कर बहुत बड़ा सर्विस अपॉर्चुनिटी मिल पार सर्विस हाउस लॉर्ड शुक्र आप सेभेन्थ हाउस पोजिशन रखुच बहुत स्ट्रंग रहा आप फ्यूचर बहुत स्ट्रंग रहा आप प्रोफेशनल कैरियर से गोटे प्रतिकार करूँ एजुकेशन फ्यूचर पर राइट हैंड लिटिल फिंगर गोटे ब्लू मून पिंधतु और राइट हैंड इंडेक्स फिंगर गोटे येलो सफायर पिंधतु आप फ्यूचर पर आपंकर हेल्थ पर एजुकेशन बहुत पॉजिटिव रही है। आउ जन कल जोड़ सहित कथा हेलो नमस्कार कहतु क्या विषय जानवे कहतु भाई जन्म तारीख समय जन्मस्थान कौन जाना चाहते भाई विषय हेलो हेलो ठीक अच्छे कौन जानवे भाई विषय प्रश्न रखा अच्छा कौन पढ़ु वर्तमान पिला ठीक अच्छे आज्ञा आप जहाँ भी जानक चाहते विशेषकर एजुकेशन को लेकिन अधिका चिंता करुंट पिलार कैरियर केमती हम जानक चाहते जेहेतु लग्न रोच पिलार मेष लग्न लग्नाधिपति मंगल अग्नितत्व ग्रह मंगल फायर प्लानेट मंगल जेहेतु फिफ्थ हाउस पोजिशन रखुच्छे और सिंह राशि अधिका एनर्जेटिक रोचे पिला परिश्रम करुच्च लाइफ एचिवमेंट राशि रोच स्वाति नक्षत्र तुलाशि पंदर बै सात तुलाशि लॉर्ड शुक्र आप थर्ड हाउस बुध सहित कंजक्शन करुच्ची जेहेतु बृहस्पति चंद्र कंजक्शन हो गज केसरी जो आप जतक अधिका अनिष्ट रिला अधिका सात्विक स्वभाव रोच पिला भितर प्रत्येक समय कि ना कि सात्विकता पिला भितर बढ़ी बढ़ी जाऊँच बढ़ी बढ़ी रोचे अन्य को सा सम्मान करवा परोपकार नेचर पिला भितर किंतु एजुकेशन किसी ना कि कनसेट्रेसन लेक कर कहीं चंद्र दुर्बल अच्छी चंद्र उपर शनि प्रभाव रोचे मानसिक अस्थिरता आनसेट्रेसन लेक कर पिला पढ़ापढ़ी वर्तमान समय नेगेटिव अच्छे किंतु उत्तरोत्तर उन्नति करजुकेशन सेक्टर में सतर डिसेम्बर दुई हजार बैस पर बहुत बड़ा समय आस पा पढ़ापी एजुकेशन बहुत भल पढ़ी पार बहुत भल सक्से पिला को किंतु गोटे प्रतिकार करूँ एजुकेशन सक्सेस फ्यूचर पर राइट हैंड इंडेक्स फिंगर येलो टोपास पिंधतु और राइट हैंड लिटिल फिंगर ब्लू मून पिंधतु मानसिक स्थिरता कनसेट्रेसन बहुत पॉजिटिव रही आउ जड़े कल जोड़ सहित कथा हेलो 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 आज्ञा शुणी पार्टी नमस्कार कहतु कौन जानवे क्या विषय जानवे कहतु आप जन्म तारीख अंतरीश सात दुहजार एक समय कहतु
ରାତି 11:45। ଆଜ୍ଞା। ଜନ୍ମସ୍ଥାନ କୁହନ୍ତୁ। ଯାଜପୁର। କ'ଣ ଜାଣିବାକୁ ଚାହୁଁଛନ୍ତି ଆପଣ ଆପଣଙ୍କ ବିଷୟରେ? ସାର୍ ମୁଁ କ୍ୟାରିୟର ବିଷୟରେ ଜାଣିବାକୁ ଚାହୁଁଛି ସାର୍। ମୁଁ ଗ୍ରାଜୁଏସନ୍ ସରିଛି ସାର୍। ଆପଣ ସାର୍ କ'ଣ କରିବେ ସାର୍? ମୁଁ କ୍ୟାରିୟର ସାର୍। ଆଚ୍ଛା କ୍ୟାରିୟର। ଆଜ୍ଞା। ଆଚ୍ଛା କ୍ୟାରିୟର କୁ ନେଇକି ଆପଣ ଜାଣିବାକୁ ଚାହୁଁଛନ୍ତି? ଆଜ୍ଞା। ଆପଣ କ୍ୟାରିୟର କୁ ନେଇକି ଜାଣିବାକୁ ଚାହୁଁଛନ୍ତି? ଆଗକୁ କ'ଣ ପଢ଼ିବାକୁ ଚାହୁଁଛନ୍ତି ଆପଣ? ଆଜ୍ଞା। ଆଚ୍ଛା ହାୟର ଷ୍ଟଡିଜ୍ ଆପଣ କରିବାକୁ ଚାହୁଁଛନ୍ତି? ଠିକ୍ ଅଛି ଆଜ୍ଞା। ଆପଣଙ୍କ ଜାତକୁ ଦେଖିବା, ଆପଣଙ୍କ ଲଗ୍ନ ରହୁଛି ଯେହେତୁ ତୁଳା ଲଗ୍ନ, ଜଷ୍ଟିସ୍ର ଲଗ୍ନ ଆପଣଙ୍କର। ଯେହେତୁ ଲଗ୍ନାଧିପତି ଶୁକ୍ର ଆପଣଙ୍କର ଉପରେ 6th ହାଉସ୍ରେ ଉଚ୍ଚ ଅଛି, ଚନ୍ଦ୍ର ସହିତ ଯୁକ୍ତ ଅଛି, ଶୁକ୍ର ଚନ୍ଦ୍ରର କଞ୍ଜକ୍ସନ୍ ଅଛି, ଅଧିକ ସେଣ୍ଟିମେଣ୍ଟ ରହୁଛି ଆପଣଙ୍କର। ପ୍ରତ୍ୟେକ କାର୍ଯ୍ୟରେ ଅନ୍ୟକୁ ସାହାଯ୍ୟ କରିବା ଆପଣ ଚିନ୍ତା କରୁଛନ୍ତି, ଚେଷ୍ଟା କରୁଛନ୍ତି, ପରିଶ୍ରମ କରୁଛନ୍ତି ମଧ୍ୟ ଲାଇଫ୍ରେ ଏଚିଭମେଣ୍ଟ ପାଇଁ। କିନ୍ତୁ ଆପଣଙ୍କ ରାଶି ଯେହେତୁ ରହୁଛି ମୀନ ରାଶି, ମୀନ ରାଶିର ଲର୍ଡ଼ ବୃହସ୍ପତି ଶନି ସହିତ ଯୁକ୍ତ ଅଛି, ପ୍ରତ୍ୟେକ ସମୟରେ କିଛି ନା କିଛି ହେଲ୍ଥ ଇସ୍ୟୁ ଆସିଯାଉଛି। ଯେତେବେଳେ ବି କିଛି କମ୍ପିଟିସନ୍ ଫେସ୍ କରୁଛନ୍ତି ଆପଣ, କମ୍ପିଟିସନ୍କୁ ଓଭରକମ୍ କରିବା ପାଇଁ କିଛି ନା କିଛି ଷ୍ଟ୍ରଗଲ୍ ହେଉଛି, କିନ୍ତୁ ଲାଇଫ୍ରେ ଏଚିଭମେଣ୍ଟ ମିଳିପାରିବ। କାହିଁକିନା ଲଗ୍ନାଧିପତି ଶୁକ୍ର 6th ହାଉସ୍ରେ ଉଚ୍ଚ ଅଛି, ସଂଘର୍ଷ କଲା ପରେ ଆପଣଙ୍କୁ ସଫଳତା ମିଳିପାରିବ। ପ୍ରତ୍ୟେକ ଜିନିଷରେ ସଫଳତା ପାଇଁ କିଛି ନା କିଛି ଅଧିକା ଲେବର୍ କରିବାକୁ ପଡ଼ିବ, ହାର୍ଡ଼ ଲେବର୍ କରିବାକୁ ପଡ଼ିବ ଆପଣଙ୍କୁ, କିନ୍ତୁ ବହୁତ ଭଲ ସକ୍ସେସ୍ ଆପଣଙ୍କୁ ମିଳିପାରିବ। ଏଜୁକେସନ୍ ଉତ୍ତରୋତ୍ତର ଉନ୍ନତି ମଧ୍ୟ ଆପଣଙ୍କୁ କରିପାରିବେ। 6 ଅକ୍ଟୋବର 2022 ପରେ ବହୁତ ଭଲ ସମୟ ଆସୁଛି ଆପଣଙ୍କ ପାଇଁ, ଆପଣଙ୍କର ଏଜୁକେସନ୍ ପାଇଁ, ଆପଣଙ୍କର ଫ୍ୟୁଚର୍ ପାଇଁ ବହୁତ ପଜିଟିଭ୍ ରହିବ। ଯାହା ବି ପଢ଼ାପଢ଼ି କରିବାକୁ ଚାହୁଁଛନ୍ତି ପଢ଼ିପାରିବେ। ବିଶେଷ କରି ଦେଖନ୍ତୁ ଆପଣ MBA କରନ୍ତୁ, MBA ପାଇଁ ବହୁତ ଭଲ ଯୋଗ ଅଛି ଆପଣଙ୍କ ଜାତକରେ। କାହିଁକିନା ଆପଣଙ୍କ ଜାତକରେ ବୁଧ ଷ୍ଟ୍ରଙ୍ଗ୍ ଅଛି, ଶୁକ୍ର ଷ୍ଟ୍ରଙ୍ଗ୍ ଅଛି। ଯଦି ମାର୍କେଟିଂ ଫିନାନ୍ସରେ ଆପଣ MBA କରୁଛନ୍ତି, ବହୁତ ଭଲ ସକ୍ସେସ୍ ଆପଣଙ୍କୁ ମିଳିପାରିବ। ବହୁତ ଭଲ ସର୍ଭିସ୍ର ଅପରଚୁନିଟି ମଧ୍ୟ ଆପଣ ପାଇପାରିବେ। କାହିଁକିନା ସର୍ଭିସ୍ର କାରକଗ୍ରହ ଶନି ଆପଣଙ୍କ ଉପରେ 8th ହାଉସ୍ରେ ବୃହସ୍ପତି ସହିତ କଞ୍ଜକ୍ସନ୍ କରୁଛି, ଶନି ଅଧିକା ଷ୍ଟ୍ରଙ୍ଗ୍ ଅଛି। କିନ୍ତୁ ଯାହା ବି ଆପଣଙ୍କୁ ମିଳିବ କିଛି ନା କିଛି ବିଳମ୍ବ ଲକ୍ଷ୍ୟ କରିବେ ଆପଣ, କିନ୍ତୁ ଯାହା ବି ମିଳିବ ମେଚ୍ୟୁର୍ ମିଳିବ। ଗୋଟେ ପ୍ରତିକାର ମଧ୍ୟ କରନ୍ତୁ ସର୍ଭିସ୍ ପାଇଁ, ଫ୍ୟୁଚର୍ ପାଇଁ। ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ପାନ୍ନା ପିନ୍ଧନ୍ତୁ ଏବଂ ପ୍ରତ୍ୟେକ ସୋମବାର ଦିନ ଶିବଲିଙ୍ଗରେ କଞ୍ଚା କ୍ଷୀର ଚଢ଼ାନ୍ତୁ ଆପଣଙ୍କ ନାମକ୍ଷେତ୍ରରେ। ସର୍ବବାଧା ପ୍ରସମନ୍ନମ ତ୍ରୈଲୋକ୍ୟ ସାକ୍ଷିଲେଶ୍ୱରୀ ଏବମେବ ତୟା କାର୍ଯ୍ୟମ ମସ୍ମତ୍ ପୈରେ ବିନାଶନମ୍, ଏ ମନ୍ତ୍ରରେ 27 ଧୁବ ଆପଣଙ୍କ ନାମକ୍ଷେତ୍ର ଚଢ଼ାନ୍ତୁ। ବହୁତ ଭଲ ଫ୍ୟୁଚର୍ ଅଛି, ବହୁତ ଭଲ ସକ୍ସେସ୍ ମିଳିପାରିବ ଆପଣଙ୍କୁ। ଦର୍ଶକ ବନ୍ଧୁ ଆଲୋଚନା କରୁଛନ୍ତି ବିବାହକୁ ନେଇକି, କାହିଁକିନା ବହୁତ ସମୟରେ ଆପଣଙ୍କ ପ୍ରଶ୍ନ ରହୁଛି, ଆପଣ ଯାହା ବି ମ୍ୟାରେଜ୍ ପାଇଁ ପ୍ରୋସେସ୍ କରୁଛନ୍ତି ଆପଣଙ୍କ ପିଲାର, ଇନିସିଆଲି ଆପଣ ତ ମ୍ୟାଚିଂ କରୁଛନ୍ତି, ଅଷ୍ଟମେଳାପକୁ ଦେଖୁଛନ୍ତି, ବର୍ଣ୍ଣ ବସ୍ୟ ତାରା ଜୋନି ଗ୍ରହମୈତ୍ରୀ ଗଣ ଏବଂ ଭୋକୋଟ ନାଡ଼ି ଅଷ୍ଟମେଳାପକୁ ଦେଖୁଛନ୍ତି, 36 ପଏଣ୍ଟର କେତେ ପଏଣ୍ଟ ଆସୁଛି। ଯଦି ଅଧିକା ପଏଣ୍ଟ ଆସିଯାଉଛି ଆପଣ କନଫର୍ମ ହୋଇଯାଉଛନ୍ତି, ଆପଣ ମ୍ୟାରେଜ୍ ପାଇଁ ପ୍ରୋସେସ୍ କରୁଛନ୍ତି। କିନ୍ତୁ ଯାହା ବି ଆପଣ ମେଳାପକୁ ଦେଖି, ଆପଣ ମ୍ୟାଚିଂକୁ ଦେଖିକି ମ୍ୟାରେଜ୍ ପାଇଁ ଡିସିସନ୍ ନେଉଛନ୍ତି, ଆପଣଙ୍କ ଡିସିସନ୍ ନେଗେଟିଭ୍ ହୋଇଯିବ। କାହିଁକିନା ମ୍ୟାଚିଂ ପରେ ମଧ୍ୟ 36ରୁ 36 ପଏଣ୍ଟ ଆସିଗଲା ପରେ ମଧ୍ୟ ମ୍ୟାରେଜ୍ ଲାଇଫ୍ରେ ଡିଷ୍ଟର୍ବାନ୍ସ ହୋଇଯାଉଛି, ସେଥିପାଇଁ ଦେଖୁଛନ୍ତି ଆପଣଙ୍କ ହରସ୍କୋପର ଲଗ୍ନକୁ। କାହିଁକିନା ଲଗ୍ନ ଆପଣଙ୍କର ସ୍ୱଭାବ, ଆପଣଙ୍କର ସ୍ୱଭାବ କେମିତି ରହୁଛି, କେମିତି ବ୍ୟକ୍ତି ବିଶେଷ ଆପଣ, ଅନ୍ୟ ବ୍ୟକ୍ତିଙ୍କ ସହିତ ଆପଣଙ୍କର ସମ୍ପର୍କ କେମିତି ରହୁଛି, ଆପଣଙ୍କର କଥାବାର୍ତ୍ତା କେମିତି ରହୁଛି, ଆପଣଙ୍କର ୱେ ଅଫ୍ ଟକିଂ କେମିତି ରହୁଛି, ଆପଣଙ୍କର କଥାବାର୍ତ୍ତା ମାଧ୍ୟମରେ ଅନ୍ୟ ବ୍ୟକ୍ତି କେମିତି ପ୍ରଭାବିତ ହେଉଛନ୍ତି, ସେଥିପାଇଁ 2nd ହାଉସ୍କୁ ଦେଖୁଛନ୍ତି। ଆପଣଙ୍କର 2nd ହାଉସ୍ ତାଙ୍କର 2nd ହାଉସ୍ ଯାହା ସହିତ ମ୍ୟାଚିଂ କରୁଛନ୍ତି, ଆପଣଙ୍କର ଲଗ୍ନ ତାଙ୍କର ଲଗ୍ନକୁ ବିଶେଷ ଭାବରେ ଦେଖନ୍ତୁ, କେତେ ଶୁଭଗ୍ରହଙ୍କର ପ୍ରଭାବ ରହୁଛି ହାଉସ୍ମାନଙ୍କର। ଆଉ ଜଣେ କଲ୍ ଅଛନ୍ତି ତାଙ୍କ ସହିତ କଥା ହେବା। ହ୍ୟାଲୋ, ନମସ୍କାର, କୁହନ୍ତୁ କା ବିଷୟରେ ଜାଣିବେ? କୁହନ୍ତୁ ଆପଣଙ୍କ ଜନ୍ମ ତାରିଖ। ଆଜ୍ଞା, 21 ଅଗଷ୍ଟ 1996। 21 ଅଗଷ୍ଟ 1996। ସମୟ କୁହନ୍ତୁ। ସମୟ 9:30। ଜନ୍ମସ୍ଥାନ କୁହନ୍ତୁ। ଜନ୍ମସ୍ଥାନ ଗଞ୍ଜାମ। କ'ଣ ଜାଣିବାକୁ ଚାହୁଁଛନ୍ତି ଆପଣ ଆପଣଙ୍କ ବିଷୟରେ? ଆଜ୍ଞା, ମୋର ମ୍ୟାରେଜ୍ କଥା ମୁଁ ଜାଣିବା ପାଇଁ ଚାହୁଁଛି, ଲଭ୍ ମ୍ୟାରେଜ୍ ହବ ନା ଆରେଞ୍ଜ ମ୍ୟାରେଜ୍, ଆଉ ଏମିତି ଫ୍ୟୁଚର୍ କଥା ଟିକେ ସାର୍। କ'ଣ ପ୍ରୋବ୍ଲେମ୍ ମାନେ ଦୁଇଟା ପ୍ରସ୍ତାବ ଠିକ୍ ଠିକ୍ ହିଁ ତ ଅଲରେଡ଼ି ହେଇଯାଇଛି, ତ ସେଟା ହବ କି ନାହିଁ, ଏବେ ଯେଉଁଟା ଚାଲିଛି ସେଟା ହବ କି ନାହିଁ, ଆଉ ଫ୍ୟୁଚର୍ କଥା ଟିକେ ଜାଣିବା ପାଇଁ ଚାହୁଁଛି। ଠିକ୍ ଅଛି ଆଜ୍ଞା, ଆପଣଙ୍କର ଯାହା ବି ପ୍ରଶ୍ନ ହେଉଛି, ବିଶେଷ କରି ମ୍ୟାରେଜ୍କୁ ନେଇକି ଅଧିକା ଚିନ୍ତା କରୁଛନ୍ତି ଏବଂ ଫ୍ୟୁଚର୍ରେ
କେତେ ସକ୍ସେସ୍ ଆପଣଙ୍କୁ ମିଳିପାରିବ ପ୍ରତ୍ୟେକ କାର୍ଯ୍ୟକୁ ଯାହା ବି ଆପଣ ଚେଷ୍ଟା କରୁଛନ୍ତି। ଆପଣଙ୍କର ଲଗ୍ନରେ ଯେହେତୁ ରହୁଛି ତୁଳା ଲଗ୍ନ ଏବଂ ରାଶି ମଧ୍ୟ ତୁଳା ରାଶି, ଆପଣଙ୍କର ଲଗ୍ନାଧିପତି ଏବଂ ରାଶିଧିପତି ଶୁକ୍ର ଆପଣଙ୍କର ସ୍କୋପରେ ଭାଗ୍ୟ ସ୍ଥାନରେ ପସନ୍ଦ ହେଉଛି। ଯେହେତୁ ଲଗ୍ନାଧିପତି ଭାଗ୍ୟ ସ୍ଥାନରେ ପସନ୍ଦ ହେଉଛି, ଭାଗ୍ୟର ସପୋର୍ଟ ମଧ୍ୟ ଆପଣଙ୍କୁ ମିଳିପାରିବ ପ୍ରତ୍ୟେକ କାର୍ଯ୍ୟରେ। କିନ୍ତୁ ଭାଗ୍ୟାଧିପତି ବୁଧ ଆପଣଙ୍କର ସ୍କୋପରେ 12th ହାଉସରେ ରାହୁ ସହିତ ଯୁକ୍ତ ଅଛି, ବିଳମ୍ବର କାରକର ରାହୁ ସହିତ। ସେଥିପାଇଁ ପ୍ରତ୍ୟେକ କାର୍ଯ୍ୟରେ କିଛି ନା କିଛି ବିଳମ୍ବ ହୋଇଯାଉଛି, ପାଇପାରୁନାହାନ୍ତି, ଷ୍ଟ୍ରଗଲ୍ ହେଉଛି ଆପଣଙ୍କୁ। ଯେହେତୁ ଶନି ଆପଣଙ୍କର ସ୍କୋପରେ ବକ୍ରି ଅଛି, କେତୁ ସହିତ ଯୁକ୍ତ ଅଛି, ମ୍ୟାରେଜ୍ ପାଇଁ ଆପଣ ପ୍ରଶ୍ନ ରଖୁଛନ୍ତି, ବିଶେଷ କରି ଲଭ୍ ମ୍ୟାରେଜ୍ କରିବେ କି ଆରେଞ୍ଜ ମ୍ୟାରେଜ୍ ହେଇପାରିବ ଆପଣଙ୍କର। ଯେହେତୁ ଲଭ୍ ହାଉସ୍ର ଲର୍ଡ଼ ଶନି ଆପଣଙ୍କର ସ୍କୋପରେ ବକ୍ରି ଅଛି, କେତୁ ସହିତ ଯୁକ୍ତ ଅଛି, ଯଦି ଲଭ୍ ସମ୍ପର୍କ ଆପଣଙ୍କର ରହିବ, ଲଭ୍ ସମ୍ପର୍କ ମଧ୍ୟ ଭାଙ୍ଗିଯିବ ବହୁତ ଦିନ ସମ୍ପର୍କ। କିନ୍ତୁ ଆରେଞ୍ଜ ମ୍ୟାରେଜ୍ ହେଇପାରିବ, କିନ୍ତୁ ବିଳମ୍ବ ହେବ ମ୍ୟାରେଜ୍ ପାଇଁ। ବର୍ତ୍ତମାନ ସମୟ ଦେଖିବା ଶନିରେ ମଙ୍ଗଳ ଚାଲିଛି, ବର୍ତ୍ତମାନ ସମୟରେ ମ୍ୟାରେଜ୍ ପାଇଁ ଆଗକୁ ବହୁତ ଭଲ ସମୟ ଆସିବ, ମ୍ୟାରେଜ୍ ହେଇପାରିବ ଆପଣଙ୍କର। 2022 ଡିସେମ୍ବର ପରେ ପରେ 25 ଡିସେମ୍ବର 2022 ପରେ ପରେ ବହୁତ ଭଲ ସମୟ ଆସୁଛି, ଘରଠୁ ଦକ୍ଷିଣ ଦିଗରେ ଆପଣଙ୍କର ମ୍ୟାରେଜ୍ ହେବ। ମ୍ୟାରେଜ୍ ପାର୍ଟନର ଟେକ୍ନିକାଲ ସେକ୍ଟରରେ କିଛି ନା କିଛି କାମ କରୁଥିବେ, କିଛି ନା କିଛି ସର୍ଭିସ୍ କରୁଥିବେ, ତାଙ୍କର ସ୍ୱଭାବ, ତାଙ୍କର ଚରିତ୍ର, ତାଙ୍କର ଆଟିଚ୍ୟୁଡ୍ ବହୁତ ଷ୍ଟ୍ରଙ୍ଗ ରହିବ, କାହିଁକିନା ବୃହସ୍ପତି ସ୍ୱାମୀ କାରାଗ୍ରହ ଆପଣଙ୍କର ସ୍କୋପରେ ବହୁତ ଷ୍ଟ୍ରଙ୍ଗ ଅଛି। ସେଥିପାଇଁ ତାଙ୍କର ଚରିତ୍ର, ତାଙ୍କର ସ୍ୱଭାବ ବହୁତ ପଜିଟିଭ ରହିବ, ଆପଣଙ୍କ ସହିତ ପ୍ରତ୍ୟେକ ସମୟରେ ବାଲାନ୍ସ କରିକି ଲାଇଫରେ ଚାଲିବେ। କିନ୍ତୁ ଗୋଟେ ପ୍ରତିକାର କରନ୍ତୁ, କାହିଁକିନା ମ୍ୟାରେଜ୍ର ଅଧିକା ବିଳମ୍ବ ହୋଇଯାଉଛି। ବର୍ତ୍ତମାନ ସମୟରେ ଗୋଟେ ଚଣ୍ଡୀ ପୂଜା କରନ୍ତୁ, ଚଣ୍ଡୀ ପୂଜାରେ ବିଶେଷ କରି ଗୌରୀ ମନ୍ତ୍ରକୁ ସମ୍ପୂର୍ଣ୍ଣ ସମ୍ପୁଟ କରାନ୍ତୁ। ହେ ଗୌରୀ ଶଙ୍କରାର୍ଦ୍ଧାଙ୍ଗୀ ଯଥାତମ୍ ଶଙ୍କର ପ୍ରିୟା ତଥା ମାମ୍ କୁରୁ କଲ୍ୟାଣୀ କାନ୍ତା କାନ୍ତା ସୁଦୁର୍ଲଭାମ୍। ଏ ମନ୍ତ୍ରକୁ ସମ୍ପୂର୍ଣ୍ଣ ସମ୍ପୁଟ କରାନ୍ତୁ ସପ୍ତସତୀ ଚଣ୍ଡୀରେ, ବହୁତ ଶୀଘ୍ର ମ୍ୟାରେଜ୍ ହେବ, ବହୁତ ଭଲ ମ୍ୟାରେଜ୍ ପାର୍ଟନର ମିଳିପାରିବେ ଆପଣଙ୍କୁ। ଅନ୍ୟ ଏକ ପ୍ରତିକାର ମଧ୍ୟ ଆପଣ କରନ୍ତୁ, ରାଇଟ୍ ହ୍ୟାଣ୍ଡର ମିଡିଲ୍ ଫିଙ୍ଗର୍ରେ ହ୍ୱାଇଟ୍ ସାଫାୟାର୍ ପିନ୍ଧନ୍ତୁ, ଆପଣଙ୍କ ମ୍ୟାରେଜ୍ ଲାଇଫ୍ ପାଇଁ, ଆପଣଙ୍କର ଫ୍ୟୁଚର୍ ପାଇଁ ବହୁତ ପଜିଟିଭ ରହିବ। ଆଉ ଜଣେ ଏକ ଲଜର ଚନ୍ଦା ସହିତ କଥା ହେବା। ହ୍ୟାଲୋ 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 ସାର୍ ନମସ୍କାର। ସାର୍ ନମସ୍କାର, କୁହନ୍ତୁ କାହା ବିଷୟରେ ଜାଣିବେ? କୁହନ୍ତୁ ପୁଅଙ୍କ ଜନ୍ମ ତାରିଖ। ମୋର ଜନ୍ମ ତାରିଖ 28/2/2007। ଆଜ୍ଞା ସାର୍ 28/2/2007। ଜନ୍ମ ସମୟ କୁହନ୍ତୁ। ଜନ୍ମସ୍ଥାନ ସାର୍ କଟକ। ଜନ୍ମ ସମୟ କୁହନ୍ତୁ ପ୍ରଥମେ। ଜନ୍ମ ସମୟ 2:01। ଠିକ କହୁଛନ୍ତି? 2:03 ସାର୍। 2:03 ସାର୍। ଦିନ କି ରାତି? ଦିନ ସାର୍। ଜନ୍ମସ୍ଥାନ କଟକ। କଣ ଜାଣିବାକୁ ଚାହୁଁଛନ୍ତି ପୁଅଙ୍କ ବିଷୟରେ ଆପଣ? ସାର୍ ଏବେ ସେ ତ ମେଟ୍ରିକ ଏକ୍ଜାମ ଦେଇଛି, ତାପରେ ସାର୍ କେଉଁ ଲାଇନ୍ ରେ ପାଠ ପଢିବ ଆଉ ତାର ଫ୍ୟୁଚର ଟିକେ କଣ ସାର୍ ଜାଣିବାକୁ ଚାହୁଁଛନ୍ତି। ଆଚ୍ଛା ଆଚ୍ଛା, ଠିକ୍ ଅଛି ଆଜ୍ଞା। ଆପଣଙ୍କର ଯାହା ବି ପ୍ରଶ୍ନ ହେଉଛି, ବିଶେଷ କରି ପିଲାର ଏଜୁକେସନକୁ ନେଇକି ଅଧିକ ଚିନ୍ତା କରୁଛନ୍ତି ଆପଣ, ପିଲା କେମିତି ପଢ଼ିବ, ବହୁତ ଭଲ କ୍ୟାରିୟର କେମିତି କରିପାରିବ, ଆପଣ ଜାଣିବାକୁ ଚାହୁଁଛନ୍ତି। ଯେହେତୁ ପିଲାର ଲଗ୍ନ ରହୁଛି କର୍କଟ ଲଗ୍ନ ଏବଂ ରାଶି ମଧ୍ୟ ରହୁଛି କର୍କଟ ରାଶି, ଯେହେତୁ ଲଗ୍ନରେ ଚନ୍ଦ୍ରର ପୋଜିସନ ନେଉଛି, ଶନି ମଧ୍ୟ ଚନ୍ଦ୍ର ସହିତ କଞ୍ଜକ୍ସନ୍ କରୁଛି, ଶନି ଚନ୍ଦ୍ର କଞ୍ଜକ୍ସନ୍ ବିଷ ଯୋଗକୁ କ୍ରିଏଟ୍ କରୁଛି, ପ୍ରତ୍ୟେକ ସମୟରେ ମାନସିକ ଅସ୍ଥିରତା ଫିକିଲନେସ୍ ପିଲା ଭିତରେ ବଢ଼ି ବଢ଼ି ଯାଉଛି, କନ୍ସେନଟ୍ରେସନ୍ ଲେକ୍ କରୁଛି, ପ୍ରପର୍ଲି ପଢ଼ିପାରୁନାହିଁ, ଫୋକସ୍ କରିପାରୁନାହିଁ, କିନ୍ତୁ ଯାହା ବି ପଢ଼ୁଛି ବହୁତ ଦିନ ପର୍ଯ୍ୟନ୍ତ ମେମୋରାଇଜ୍ କରିପାରିବ, କିନ୍ତୁ କନ୍ସେନଟ୍ରେସନ୍ ଲେକ୍ କରୁଛି ବର୍ତ୍ତମାନ ସମୟରେ। ବିଶେଷ କରି ଆପଣ ଜାଣିବାକୁ ଚାହୁଁଛନ୍ତି କ୍ୟାରିୟର କେଉଁ ଦିଗରେ କଲେ ପିଲାର ଫ୍ୟୁଚର ବହୁତ ଭଲ ହୋଇପାରିବ, ବିଶେଷ କରି ଦେଖନ୍ତୁ ଟେକ୍ନିକାଲ ସେକ୍ଟର ଇଞ୍ଜିନିୟରିଂ ଲାଇନ୍ ଆପଣଙ୍କ ପାଇଁ ବହୁତ ଭଲ ରହିବ, କାହିଁକିନା ଇଞ୍ଜିନିୟରିଂର କାରାଗ୍ରହ ମଙ୍ଗଳ ଆପଣଙ୍କର ସ୍କୋପରେ 5th ହାଉସ୍ ଲର୍ଡ଼, 10th ହାଉସ୍ ଲର୍ଡ଼, 7th ହାଉସ୍ର ଉଚ୍ଚ ଅଛି, ଆପଣଙ୍କର ସ୍କୋପରେ ରୋଚକ ମହାପୁରୁଷ ଯେଉଁ କ୍ରିଏଟ୍ ହେଉଛି, ସେଥିପାଇଁ ଟେକ୍ନିକାଲ ସେକ୍ଟର ଆପଣଙ୍କୁ ଯିବା ପାଇଁ ବହୁତ ଭଲ ଇନ୍ଫ୍ଲୁଏନ୍ସ ରହୁଛି। ଟେକ୍ନିକାଲ ସେକ୍ଟରରେ ଯାଆନ୍ତୁ, ପଢ଼ନ୍ତୁ, ବହୁତ ଷ୍ଟ୍ରଙ୍ଗ ରହିବ ଆପଣଙ୍କର କ୍ୟାରିୟର, ବହୁତ ଭଲ ସର୍ଭିସ୍ର ଅପରଚୁନିଟି ମଧ୍ୟ ଆପଣଙ୍କୁ ମିଳିପାରିବ, କିନ୍ତୁ ଯେହେତୁ କନ୍ସେଣ୍ଟ୍ରେସନ୍ ଲେକ୍ କରୁଛି ବର୍ତ୍ତମାନ ସମୟରେ, ଗୋଟେ ପ୍ରତିକାର ମଧ୍ୟ ଆପଣ କରନ୍ତୁ, ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ବ୍ଲୁ ମୁନ୍ ପିନ୍ଧନ୍ତୁ ଏବଂ ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର୍ରେ ୟେଲୋ ସାଫାୟାର୍ ପିନ୍ଧନ୍ତୁ, ଏଜୁକେସନ୍ ପାଇଁ, ମେମୋରି ପାଇଁ, ଫ୍ୟୁଚର୍ ପାଇଁ, କନ୍ସେଣ୍ଟ୍ରେସନ୍ ଲେବୁଲ୍ ପାଇଁ ବହୁତ ପଜିଟିଭ ରହିବ। ବ୍ଲାକ୍ କଲର୍କୁ ଟୋଟାଲ୍ ଏଭଏଡ଼୍ କରନ୍ତୁ, ଗ୍ରୀନ୍ କଲର୍, ହ୍ୱାଇଟ୍ କଲର୍, ୟେଲୋ କଲର୍ ଏବଂ ସିଲଭର୍ କଲର୍କୁ ଅଧିକା ୟୁଜ୍ କରନ୍ତୁ, ବହୁତ ଭଲ ଫ୍ୟୁଚର୍ ଅଛି, ବହୁତ ଭଲ ସକ୍ସେସ୍ ମିଳିପାରିବ ପିଲାକୁ। ଆଉ ଜଣେ କଲର୍ ଜଣ ତାଙ୍କ ସହିତ କଥା ହେବା। ହ୍ୟାଲୋ ହ୍ୟାଲୋ ଆଜ୍ଞା, କୁହନ୍ତୁ କାହା ବିଷୟରେ ଜାଣିବେ? ବହୁତ ବିଷୟରେ ଜାଣିବାକୁ ଚାହୁଁଛି। କୁହନ୍ତୁ ଆପଣଙ୍କ ଜନ୍ମ ତାରିଖ।
अच्छा पुओं को जन्म तारीख कौन तो 11 जनवरी 1994 समय कौन तो 3:15 राती सकाळे केत तारीख रहूची 11 की 12 हिची सकाळे मंगळवार होबो 12 तारीख होबो 11 तारीख दिन मंगळवार ही अछि आज्ञा ताले सकाळ हेले मंगळवार होउची ताले सोमवार होबो आज्ञा ठीक कोन तो आपण कन्फ्यूज छथि हां राती 3:15 सकाळ हेले 11 तारीख रहइबो की 12 तारीख हिचबो सकाळ हेले मंगळवार पडुची अच्छा जन्मस्थान कौन जानू चाहती पुओं बाहर अच्छा ठीक अच्छे आज्ञा आप मेरेज को लेकिन अधिका जानक चाहते लग्न रोचे आपछा लग्न जेहेतु लग्नाधिपति मंगल आप सेकेंड हाउस पोजिशन रखुच्छे मंगल चंद्र शुक्र सूर्य कंजक्शन होपड़ मांगलिक अच्छा जेहेतु फोर्थ सेकेंड हाउस चार्टा प्लानेट कंजक्शन रोचे बहुत स्ट्रंग रोचे आप टेक्निकली अधिक स्ट्रंग अच्छा आपण एवं आप राशि रोचे धनुराशि पूर्वाषाढ़ा नक्षत्र धनुराशि रोचे आप 20:9 जेहेतु धनुराशि लॉर्ड बृहस्पति सात्विक ग्रह बृहस्पति आशीर्वाद प्लानेट बृहस्पति आप जेहेतु 12th हाउस तुलाराशि पोजिशन रखुच्छे बहुत स्ट्रंग अच्छा आपण अधिका अनिष्ट भितर अच्छी अनिष्ट अच्छी आपरे अन्य को साहय करवा सम्मान करवा प्रत्येक समय आप चेष्टा कर चिंता करु मेरेज पर जाना चाहते 7th हाउस को फोकस करवा 7th हाउस लॉर्ड शुक्र सेकेंड हाउस स्ट्रंग अच्छी मेरेज लाइफ बहुत भल रु मेरेज आप घर उत्तर पूर्व दिगर हो किंतु वर्तमान समय मेरेज पर नेगेटिव चलती मेरेज में किसी ना कि विलंब कहीं शरीर प्रभाव रोचे मेरेज हाउस मेरेज हाउस लॉर्ड उपर मेरेज आप 2022 नवंबर पर 23 नवंबर 2022 बहुत भल समय आप मेरेज हो पार जहाँ भी आप चिंता करूँ से हिसाब से मेरेज पार्टनर पिलापर मेरेज पर फ्यूचर पर गोटे प्रतिकार करूँ राइट हैंड इंडेक्स फिंगर में येलो सफायर पिंधु और जेहेतु 7th हाउस केतुर प्रभाव रोचे शनि प्रभाव रोचे वर्तमान समय गोटे चंडी पूजा आप करूँ चंडी पूजा विशेषकर पत्नी मनोरमाम देही मनोवृत्तानुसारिणी तारिणी दुर्ग संसार सगर सेकुलोद्भवाम ए मंत्र को संपूर्ण संपुट करातु बहुत शीघ्र मेरेज हम बहुत भल मेरेज पार्टनर पाइपर पिला ब्लैक कलर को टोटाली एवोड करूँ रेड कलर कोोटाली एवोड करूँ ग्रीन कलर येलो कलर व्हाइट कलर एवं सिल्वर कलर को अधिक यूज करूँ बहुत भल फ्यूचर अच्छी बहुत भल सक्सेपर पिला तो दर्शक बंधु आलोचना कर देखुं कहीं बहुत समय आप प्रश्न से बहुत को लेकिन बहुत को लेकिन अधिका चिंता बढ़ी जाऊँच आपतर आप पिलार बहुत के पजिट हम कमी बहुत भल लाइफ पार्टनर पिलापर से आप चिंता करूँ से आप प्रोसेस कर देखुं प्रस्ताव जिते बड़े आप प्रस्ताव देखुं मेलाप को करूँ मैचिंग देखुं मैचिंग में जी अधिका पॉइंट आसी जाने बहुत समय कनफर्म हो जाऊँगी आप मेरेज कर पिला सहित तो मेरेज लाइव आप बहुत भल कटिपर कि बहुत समय देखा जाऊँगी किसी ना कि विपरीत हो जाऊँ जहाँ भी नौ नेगेटिव हो जाए आप आपंकर पिलांक पाई कहीं मैचिंग पर डिसीजन नौ मैचिंग में जब अधिका पॉइंट आसी जाए किसी ना कि नेगेटिव हो मेरेज हाउस जब नेगेटिव अच्छी पाप ग्रह प्रभाव अच्छी अधिका प्रभाव रहा मेरेज लाइफ में प्रत्येक समय किसी ना कि अस्थिरता देखादेव मेरेज लाइफ में से सब जिन विशेष भाव देखुं आसंता का देखा विशेष भाव आलोचना करवा मेरेज पर किए क्यों जिनस को विशेष भाव देखा दरकार आज समय ही रहुची नमस्कार।